ଦେଖେ ଆହୁରି କେତେ ମୁଗ ହେଇଛି। ସେଦିନ ମୁଠାଟା ମୁଗ ବାହାର କରିଥିଲି, ଏଇଟା ତ ରହିଯାଇଛି ଆଥରେ ଯେ ଗୋଟେ ଶୁଖିଯାଇଛି, ପାକଳ ହେଇଛି। ଆଉ ଥରେ ମୁଗ ହେଇଛି। ସେଦିନ ଆମ ଝିଆରୀ ଥିଲା, ସେ ଭିଡ଼ିଓ କରିଦେଇଥିଲା। ଏବେ ମୋ ପୁଅ ମୋ ପାଇଁ ଭିଡ଼ିଓ କରିଦେଉଛି। ଛାତ ଉପରେ ଏତିକି ଗୋଟେ ଗଛରେ ଏତିକି ମୁଗ ବାହାରୁଛି, ମୋତେ ବେଶୀ ଖୁସି ଲାଗୁଛି। କାହିଁକିନା ଏଇଟା ଅଦିନରେ ମୁଗଟା ହେଇଛି ନା, ଦେଖିବାକୁ ବି ଭଲ ଲାଗୁଛି। କେତେ ସୁନ୍ଦର ହେଇଛି ଦେଖୁନ। ସେଦିନ ବି ଗୋଟେ ମୁଠାଟା ପୁରା ବାହାରିଥିଲା, ଏବେ ଅଛି। ଆଉ ଟିକେ ଫୁଲ ଟିକେ ଧରିଛି, ଆଉ ଥରେ ଆଉ 4 ଦିନ ଗଲେ ଆଉ ଥରେ ହେବ କ'ଣ। ସେଦିନ ଝିଆରୀ ଥିଲା, ସେ ଭିଡ଼ିଓ କରିଦେଇଥିଲା। ମୁଁ ଦୁଇ ହାତରେ ଗୋଟା ତ ଧରିଛି, ଗୋଟା ମୁଗ ଯାହା ତୋଳୁଛି ନା, ଭିଡ଼ିଓ କରିପାରୁନି ନିଜେ। ଆଜି ମୋ ପୁଅ କହିଲି ଟିକେ ବାପା ଟିକେ ଭିଡ଼ିଓ କରିଦେବୁ, ମୁଁ ମୁଗ ଯାହା ତୋଳିବି ତୁ ଟିକେ ଭିଡ଼ିଓ କରିଦେବୁ। ଅଛି ଆହୁରି ଅଛି ପରେ, ଆହୁରି ମୁଗ ଶୁଖି ଅଛି। କେତେ ମୁଗ